ନମସ୍କାର ଦର୍ଶକ ବନ୍ଧୁ, ମାନସ ପଣ୍ଡା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଅଣ୍ଡା ଆଉ ଆଳୁର ସୁପର ଟେଷ୍ଟି ଆଉ ଭେରି ଇଜି ବ୍ରେକଫାଷ୍ଟ ରେସିପି ନେଇକି ଆସିଛି, ଯାହାକି ଆପଣମାନେ ଦେଖୁ ଦେଖୁ ଫଟାଫଟ ବନେଇବା ଷ୍ଟାର୍ଟ କରିନେବେ। ତେବେ ଚାଲନ୍ତୁ ଆଉ ଲେଟ୍ ନ କରି ଆଜିର ରେସିପି ବନେଇବା ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ ଏଠି ଦୁଇଟା ମିଡ଼ିୟମ ସାଇଜ୍ର ଆଳୁ ନେଇଛି ଆଉ ଦୁଇଟା ଅଣ୍ଡା ନେଇଛି। ଫାର୍ଷ୍ଟ ଆମେ ଆଳୁର ଚୋପା ଛଡ଼େଇ ଏହାକୁ ଆମେ କଦୁକସ୍ କରିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ କଦୁକସ୍ ଷ୍ଟାଣ୍ଡ ନେଇଛି। ଏବେ ଆମେ ଏଥିରେ ଆଳୁକୁ କଦୁକସ୍ କରିନେବା। ମୁଁ ଆଳୁକୁ କଦୁକସ୍ କରିସାରିଲିଣି, ଏବେ ଆମେ ସେଥିରେ ପାଣି ପକେଇଦେବା, ନହେଲେ ଆଳୁ ଆମର ଲାଲ ପଡ଼ିଯିବ ବେଶୀ ସମୟ ରହିଲେ। ଆକୁ ଭଲ ଭାବରେ ଆମେ ଧୋଇକି ଛାଙ୍କି ନେବା। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ମୁଁ ଏଠି ବୋଲ୍ରେ ରଖିଥିବା ଦୁଇଟା ଅଣ୍ଡାକୁ ଏମିତି ଫଟେଇକି ନେଇଯାଇଛି। ଏବେ ଆମେ କ'ଣ କରିବା ନା, ୟେଲୋ ପାର୍ଟ ବା କେଶରକୁ ଆମେ ସେପାରେଟ୍ କରିନେବା। ଏବେ ଆମେ ଅଣ୍ଡାରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା, ଆଉ ସେଥିରେ ଆମେ କଞ୍ଚା ଲଙ୍କା ପକେଇଦେବା। ମୁଁ ଏଠି ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ କରି କାଟିକି ରଖିଥିଲି, ତାକୁ ପକେଇ ଦେଉଛି। ଆଉ ଏଠି ଗୋଟେ ବଡ଼ ପିଆଜକୁ ମୁଁ ଏମିତି କୁଚେଇକି ନେଇଥିଲି, ତାକୁ ପକେଇ ଦେଉଛି। ସେଥିରେ ଏବେ ଆମେ ଧନିଆ ପତ୍ର ପକେଇଦେବା। ଏଥିରେ ଏବେ ଆମେ ମଇଦାକୁ ପକେଇଦେବା। ମୁଁ ଏଠି 2 ଚାମଚ ମଇଦା ନେଇଛି। ଏସବୁକୁ ଆମେ ପକେଇକି ଭଲ ଭାବରେ ମିକ୍ସ କରିଦେବା। ଲାଷ୍ଟରେ ମୁଁ ଯେଉଁ ଆଳୁକୁ ଏମିତି କଦୁକସ୍ କରିକି ଆକୁ ଛାଙ୍କିକି ରଖିଥିଲି, ତାକୁ ପକେଇଦେବା। ଏ ଆଳୁକୁ ପକେଇକି ବି ଆକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ଏ ବ୍ୟାଟର ପୁରା ପରଫେକ୍ଟ ବନିଯାଇଛି। ଏଥିରେ ମୁଁ ଗୋଟେ ଡ୍ରପ୍ ପାଣି ବି ଦେଇନି। ଆପଣମାନେ ଏଇଭଳିଆ ବିନା ପାଣିରେ ଭଲ ଭାବରେ ମିକ୍ସ କରିଦେବେ ଆଉ ଆକୁ 5 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବେ। 5 ମିନିଟ୍ ହେଇଗଲାଣି। ଏବେ ଆମେ ଏ ବ୍ରେକଫାଷ୍ଟକୁ ଟିକିଏ ସୁପର ଟେଷ୍ଟି ବନେଇବା ପାଇଁ ଏଥିରେ ଆମେ ଲାଷ୍ଟରେ 1 ଚାମଚ ଚିକେନ୍ ମସଲା ପକେଇଦେବା। ଏ ଚିକେନ୍ ମସଲାକୁ ପକେଇକି ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଗ୍ୟାସ୍କୁ ଅନ୍ କରି ଗୋଟେ ପ୍ୟାନ୍କୁ ଆମେ ଗରମ କରିନେବା। ପ୍ୟାନ୍ ଆମର ଗରମ ହେଇଗଲାଣି। ଏଥିରେ ଆମେ 1 ଚାମଚ ରିଫାଇନ୍ ତେଲ ପକେଇଦେବା। ତେଲ ଆମର ଏଠି ଗରମ ହେଇଗଲାଣି। ଏବେ ଆମେ ଏ ପ୍ୟାନ୍ରେ ବ୍ୟାଟର୍କୁ ଦେଇଦେବା। ଏବଂ ଆର ସେଣ୍ଟର୍ରେ ଏମିତି ଟିକେ ହୋଲ୍ କରିନେବା। ବ୍ରେକଫାଷ୍ଟ ଆମର ଗୋଟେ ସାଇଡ୍ ଭଲ ଭାବରେ ହେଇଗଲାଣି। ଏବେ ଆମେ ଅପୋଜିଟ୍ ସାଇଡ୍କୁ ଭଲ ଭାବରେ ଓଲଟେଇ ନେବା। ଦୁଇ ସାଇଡ୍ ଆମର ଭଲ ଭାବରେ ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଯେଉଁ ଆମେ ହୋଲ୍ କରିଥିଲେ ଏ ହୋଲ୍ରେ ଆମେ ଅଣ୍ଡାର ୟେଲୋ ପାର୍ଟ ବା କେଶରକୁ ପକେଇବା। କେଶର ଉପରେ ଆମେ ଅଳ୍ପ ଟିକେ ଲୁଣ ପକେଇଦେବା ଆଉ ଅଳ୍ପ ଟିକେ ଜିରା ଗୁଣ୍ଡ ପକେଇଦେବା। ଏବଂ ଆ ଉପରେ ଆମେ କଭର ଘୋଡ଼େଇଦେବା। ଦେଖନ୍ତୁ, ଏଠି ଆମର ଚଟପଟା ଅଣ୍ଡା ଆଉ ଆଳୁର ବ୍ରେକଫାଷ୍ଟ ବନିକି ରେଡି ହେଇଗଲା। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଫାଳ କରିକି ଦେଖାଉଛି, ଆର ଭିତରପଟ କେମିତି ଦେଖାଯାଉଛି। ଏ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ।
जदि आपंक मोर भिडी भल लगी तेज प्लीज मोर भिडियो तले थी लाइक बटन को प्रेस करेंगे आ मोर चैनल को सब्सक्राइब करने भूल। थैंक यू।